ଦୁଇ ପଦ ମଧୁର ବଚନ କୁହନ୍ତୁ ଆଉ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ସେବା ଯୋଗାନ୍ତୁ, ଯାହାକି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ରୋଗୀଙ୍କର ଅଧା ରୋଗ ଭଲ କରିଦେବ। ନିଶ୍ଚିନ୍ତ ଭାବେ ଆଜି ଗୋଟେ ଶୁଭ ଦିନ। ଯେଉଁ କଥାକୁ ଆମେ ସମସ୍ତେ ସେବାରେ ଆମେ ନିଜକୁ ନିୟୋଜିତ କରୁଛନ୍ତି, ସେଇ କଥାକୁ ମନେ ପକାଇବା ପାଇଁ ଆଜି ଦିବ୍ୟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ ତରଫରୁ ଏ ଯେଉଁ ନର୍ସେସ୍ ଡେ ସେଲିବ୍ରେସନ୍, ତତ୍ସହିତ ଆନୁଆଲ୍ ଫଙ୍କସନ୍ ଆଜି ଯେଉଁ ଏଠି ଆନୁଷ୍ଠାନିକ ଭାବେ ହେଇଯାଇଛି, ଏଠି ପ୍ରତିପାଦିତ ହେଉଥିଲା ଯେଉଁଭଳି ଭାବେ ଶିକ୍ଷାର ମାନଦଣ୍ଡକୁ ଆମେ ଅଭିବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା କରିଛନ୍ତି, ସେଇଭଳି ଭାବରେ ଏ ଯେଉଁ ମଣିଷ ତିଆରି କାରଖାନା ଏ ଦିବ୍ୟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ ଯେଉଁ ସେବା ମନୋଭାବ ନେଇ ଯେଉଁ ଆଗାମୀ ଦିନମାନଙ୍କରେ କେମିତି ସେବା କ୍ଷେତ୍ରକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା, ବହୁତ ସାଧୁବାଦର କଥା। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ତ୍ତୃପକ୍ଷ, ଯେଉଁମାନେ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଆଜି ଏଇଭଳି ଏକ ଫଙ୍କସନ୍ କରିଛନ୍ତି ଆଉ ନର୍ସେସ୍ ଡେ ସେଲିବ୍ରେସନରେ ଏଠି ସମସ୍ତେ ଉପସ୍ଥିତ ଥିବା, ଏଠି ଆସି ପହଞ୍ଚିଥିଲେ ଆମର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ମୋର ଏ ଅନୁଷ୍ଠାନର କେମିତି ଆଗାମୀ ଦିନରେ ଆହୁରି ଉନ୍ନତି କାମନା କରୁଛି, ତତ୍ସହିତ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ମୋର ଚେଷ୍ଟା ସେମାନଙ୍କ ପାଇଁ ଆଜି ଦିନରେ ଏତିକି ବାର୍ତ୍ତା ଯେ ଦୁଇ ପଦ ମଧୁର ବଚନ କୁହନ୍ତୁ ଆଉ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ସେବା ଯୋଗାନ୍ତୁ, ଯାହାକି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ରୋଗୀଙ୍କର ଅଧା ରୋଗ ଭଲ କରିଦେବ। ରୋଗୀଙ୍କୁ ଦେଖିକି ଦିଦିମାନଙ୍କର ଆଚରଣ ଉଚ୍ଚାରଣରେ କିଛି ପରିବର୍ତ୍ତନ ଆସିବା ଦରକାର କି? ନିଶ୍ଚିନ୍ତ ଭାବରେ। କାହିଁକି ଆମେମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ଡାକ୍ତରଖାନାକୁ ଯେତେବେଳେ ଯାଉଛନ୍ତି, ଡକ୍ଟର ନୋ ଡାଉଟ୍ ଆମକୁ ସବୁ ପ୍ରକାର କଥା, ଆମକୁ ମେଡ଼ିସିନ ଦେଉଛନ୍ତି, କିନ୍ତୁ ଆମକୁ ଯଦି କେହି ଉତ୍ତମ ସେବା ଯୋଗାଉଛନ୍ତି, ସିଏ ହେଉଛନ୍ତି ନର୍ସ ଦିଦି, ସିଷ୍ଟର। ତେଣୁ ସିଷ୍ଟରମାନଙ୍କର ଉତ୍ତମ ଆଚରଣ ଯଦି ହେବ, ସେଇଠି ବା ଅଧା ରୋଗ ଭଲ ହେଇଯିବ। ତେଣୁ ନିଶ୍ଚିନ୍ତ ଭାବେ ଆଜିର ଏଇ ଯେଉଁ ନର୍ସେସ୍ ଡେରେ ଯେଉଁଭଳି ଭାବରେ ଆଜି ଦେଖିଲୁ ପିଲାମାନଙ୍କର ଯେଉଁଭଳି ଭାବରେ ଉତ୍ସାହ, ଆଗାମୀ ଦିନରେ ତା ପ୍ରତିଫଳିତ ହେବ। ଧନ୍ୟବାଦ। ନା, ମୁଁ ଛୋଟବେଳୁ ମୋ ମା ଶିଖେଇଛି ମାନବ ସେବା ହିଁ ଭଗବାନ ସେବା। ତେଣୁ ସେବା କରିବା, କିଏ ଅସୁବିଧାରେ ପଡ଼ିଥିଲେ କି ଭଲ ମନ୍ଦ, କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଇଏ ହେଲା, ମୁଁ ସେଠୁ ଯାଇପାରେନି, କେମିତି ତାକୁ ମେଡ଼ିକାଲରେ ପହଞ୍ଚେଇବି, ତାପରେ ଘରକୁ ଯାଏ। ଏଇଟା ଛୋଟବେଳୁ ମୋର ଏ ଅଭ୍ୟାସ ଅଛି। ତେଣୁକରିକି ବର୍ତ୍ତମାନ ଏଇ ଯେଉଁ ନର୍ସିଂ ଡେ ଆଜି ଗୋଟେ ଦିନ, ତାପରେ ଗୀତାଞ୍ଜଳି ଯେଉଁ ନର୍ସିଂ ସ୍କୁଲର ଯେଉଁ ଆନୁଆଲ୍ ଫଙ୍କସନ୍, ଏ ଦୁଇଟାକୁ କେମିତି ଦେଖୁଛନ୍ତି? ନା, ଯେଉଁ ଦିବ୍ୟ ଗ୍ରୁପ୍ ସହିତ ଆମେ ଆଜକୁ 10 ବର୍ଷ ହେଲା ଆଟାଚ୍। ସିଏ ଆମର ଜଣେ ବଡ଼ ଭାଇ, ସିଏ କରିଛନ୍ତି। ସିଏ ପ୍ରତିବର୍ଷ କେମିତି ବାହାର ପିଲାଙ୍କୁ, ଗରିବ ପିଲାଙ୍କୁ ପାଠ ପଢ଼େଇବେ, କେମିତି ଏନଗେଜ୍ କରିବେ, ତାଙ୍କର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ସିଏ ବହୁତ ପିଲାଙ୍କୁ ମାଗଣାରେ ସେବା କରୁଛନ୍ତି। ଆଉ ମୁଁ ବି ଯେତେବେଳେ ଯେଉଁ ପିଲାଙ୍କୁ ଦିଅନ୍ତି, କିଏ ଗରିବ ପିଲା ପାଠ ପଢ଼ିପାରୁନି, ଇଏ ପାରୁନି, ସିଏ ବି ସାହାଯ୍ୟ କରୁଛନ୍ତି। କିନ୍ତୁ ଦିବ୍ୟ ଗ୍ରୁପ୍ କେମିତି ଆହୁରି ଆଗକୁ ବଢ଼ିବ, ଆମ ସମସ୍ତଙ୍କର ବି ଏକତା ଦରକାର। ତେଣୁ ସେ ବି ଆଜି ଚାରୋଟି କରିଛନ୍ତି, ଆହୁରି ଆଗକୁ କେମିତି ବଢ଼ିବ ସେଥିପାଇଁ ଆମେ ସମସ୍ତେ ଏକତା ହେଇ କାମ କରୁଛୁ। ଲୋକଙ୍କୁ ସେବା ଯୋଗାଇବାରେ ଖୁସି ଥାଏ ନା? ଏ ବହୁତ ଆନନ୍ଦିତ ଥାଏ। ଜଣେ ଅସୁବିଧା ପଡ଼ିଥିଲେ ତାକୁ ସାହାଯ୍ୟ କରିବା, ମେଡ଼ିକାଲ କେସ୍ ହେଉ, ପିଲା ପାଠ ପଢ଼ି ପାରୁନାହାନ୍ତି, କିଏ ବୁଢ଼ା ବୁଢ଼ୀ ତାଙ୍କ ବାପା ମା ପଚାରି ପାରୁନାହାନ୍ତି କେମିତି ଡକ୍ଟର ପାଖକୁ ଯିବେ, ଏସବୁ କଲେ ମୁଁ ବହୁତ ଖୁସି ପାଏ।